ଜୟ ଜଗନ୍ନାଥ। କ୍ରୋଧ କ୍ଷଣକ ପାଗଳାମୀ। ଯିଏ ଏହାକୁ ନିୟନ୍ତ୍ରଣ କରେ ସେ ଜୀବନରେ ସଫଳତା ଓ ଶାନ୍ତି ହାସଲ କରେ। କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଧୈର୍ଯ୍ୟ, ସହନଶୀଳତା ଓ ସକାରାତ୍ମକ ଚିନ୍ତାଧାରା ଆବଶ୍ୟକ। ରାଗ ଆସିଲେ କିଛି ସମୟ ଚୁପ୍ ରହିବା, ଗମ୍ଭୀର ଶ୍ୱାସ ନେବା ଓ ପରିସ୍ଥିତିକୁ ଶାନ୍ତି ମନରେ ବିଚାର କରିବା। କ୍ରୋଧ ହେଉଛି ମଣିଷର ଏକ ସ୍ୱାଭାବିକ ଭାବନା। ଯିଏ କ୍ରୋଧକୁ ଜିତିପାରେ ସେ ନିଜ ଜୀବନରେ ସବୁଠାରୁ ବଡ଼ ଯୁଦ୍ଧକୁ ଜିତିପାରେ। କ୍ରୋଧକୁ ହିଁ ବିବେକକୁ ନିଜର ଶକ୍ତି କରନ୍ତୁ। ରାଗ କ୍ଷଣକ କିନ୍ତୁ ତାହାର ପରିଣାମ ଦୀର୍ଘସ୍ଥାୟୀ। ଧୈର୍ଯ୍ୟ ହିଁ କ୍ରୋଧର ସର୍ବୋତ୍ତମ ଔଷଧ। କ୍ରୋଧରେ ଜିତିଥିବା ତର୍କ ମଧ୍ୟ ଶେଷରେ